ବାଇକ୍ କଣ୍ଟ୍ରୋଲ କରି ହଉନି, ପୁରା ମାନେ କୁତକୁତିଆ ଲାଗୁଛି, ରହିଯାଏ। ୱେଲକମ୍ ଟୁ ସିକୁନ୍ୟୁ ବ୍ଲଗ୍। ସିକୁନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ ସିକୁନ୍ର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମୋଷ୍ଟ ଟୁ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେନେ କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଲେ ଷ୍ଟାର୍ଟ ଫ୍ରେଣ୍ଡସ୍। ବର୍ତ୍ତମାନ ଟାଇମ୍ ହେଉଛି ଆମର 8:30 ପାଖାପାଖି। ଆକ୍ଚୁଆଲି ମୁଁ କାମକୁ ଯାଉଛି ଏବେ, କାହିଁକିନା ଏବେ କଲ୍ ଆସିଥିଲା, ରିସେଣ୍ଟ କଲ୍ ଆସିଥିଲା, ଆଉ ମୋତେ ଯିବାକୁ ପଡ଼ିବ କିଶନଗର ସାଇଡ଼, ଆଉ କାମ ବି ଦିଆ ହେଇଯାଇଛି। ତ ଦେଖାଯାଉ କାମ ଆଜି ବି କ୍ଲିଅର୍ ହେଉଛି ନା ନାହିଁ। ସେଦିନ ଭଳିଆ ନହେଲେ ଯେମିତି ତାଙ୍କର ଆକାଉଣ୍ଟାଣ୍ଟ ମାନେ ନେଲାନି ଠିକ୍, ସେମିତି ଆଜି ବି କେମିତି କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ବି ଠିକ୍ସେ ଜାଣିନି। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ମେଳା ଠାକୁରଙ୍କ ନାଁ ନେଇକି ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ଯିବା। ଆଉ ଫାଇନାଲି ଫ୍ରେଣ୍ଡସ୍ ପୁରା ରେଡ଼ି ହୋଇଗଲି, ବର୍ତ୍ତମାନ ଯାଉଛି, ଗାଡ଼ି ବି ବାହାରକୁ ବାହାର କରିଦେଇଛି। ଘରୁ କିଛି ଖାଇକି ଆସିନି, ଦେଖିପାରୁଛ ଜଳଖିଆ ଟିକେ କରିଦେଉଛି। ଆଉ ମୋ ବାଇକ୍ର ଚେନ୍ ଟିକେ ଢିଲା ରହିଥିଲା, ତ ବର୍ତ୍ତମାନ ଭାଇକୁ କହିକିନା ଚେନ୍ଟା ଟାଇଟ୍ କରିଦେଇଛି। ତା'ପରେ ମୁଁ ବାହାରିକି ଚାଲିଲି ମୋର ଏବେ ରାସ୍ତାରେ। ଆଉ ପେଟ୍ରୋଲ ବି ନାହିଁ, ଟିକେ ପେଟ୍ରୋଲ ବି ଟିକେ ପକାଇଦେବା, କାହିଁକିନା ସେପଟ ସାଇଡ଼୍ ଟିକେ ପେଟ୍ରୋଲ ପମ୍ପ ନାହିଁ ନା, ସେଥିପାଇଁ ପେଟ୍ରୋଲ ଭରିଦେବା। ଭର ଦେଇ ସାରିଲା ପରେ ତା'ପରେ ଯିବା ଆଉ। ମୋର କାମ ପୁରା ସରିଗଲା, ଏବେ ଯାଉଛି ଘରକୁ ଯାଉଛି। ଆଉ ଦେଖିପାରୁଥିବ ବର୍ଷା ହେଉଛି, ସେଥିପାଇଁ ରେନକୋଟ୍ଟା ଲଗାଇ ଦେଇଛି, ବହୁତ ଜୋରରେ ବର୍ଷା ହେଉଛି। ଆଉ ଗୋଟେ ଜିନିଷ ରେଡ଼ା ଖୋଲି ଯିବା କଥା, ସେଇଟା କ୍ୟାନସଲ୍ ହୋଇଗଲା। ଆକ୍ଚୁଆଲି ଖାଇବି କେମିତି ସେଇଟା ମୁଁ ଜାଣିପାରୁନି, କ'ଣ ଖାଇବି ଏବେ। ସେପଟ ସାଇଡ଼୍ ଯିବି ବୋଲି ବାହାରିଥିଲି ନା, ଯାଉଛି ଦେଖିବି କେଉଁଠି ହୋଟେଲ ଫୋଟେଲ ମିଳୁଛି, କ'ଣ ଖାଇବି। ଘରେ ମନା କରିଦେଇଛି ଆଜି ବାହାରେ ଖାଇକି ଯିବି ବୋଲି, ଦେଖିବା। ଏବେ ବର୍ତ୍ତମାନ ଦେଖିପାରୁଛୁ ଏଟିଏମ୍ରୁ ପଇସା ଟିକେ ଉଠାଇବାକୁ ପଡ଼ିବ, କାହିଁକିନା ମୋର ପଇସା ଦରକାର। ଆଉ ଏଟିଏମ୍ରୁ ସେଥିପାଇଁ ମାନେ ଉଠାଇ ଦେଉଛି ପଇସା। ଆଉ ଦେଖିପାରୁଥିବ ମୁଁ ବର୍ତ୍ତମାନ ଆକ୍ଚୁଆଲି ଖାଇବା ପାଇଁ ଗୋଟେ ହୋଟେଲ୍ ପାଇଗଲି, ଯେଉଁଟାକି କିଶନଗରରେ ମିଳିଗଲା। ମୁଁ ରିଟର୍ଣ୍ଣ କଲି ଆଉ ରେଢ଼ାପୁର ଗଲିନି। ତ ଆସିଲା ବେଳକୁ ଏଇଟା ଗୋଟେ ହୋଟେଲ୍ ଅଛି, ଯେଉଁଠିକି ପୁରା ମାଛ ଭାଇ ବହୁତ ବଢ଼ିଆ ଲାଗେ ମୋତେ ଦେଖିବା ପାଇଁ। ଏଇଟା ତାଙ୍କର ଅଛନ୍ତି, ମାନେ ଦେଖିପାରୁଥିବ କେମିତି ସୁନ୍ଦର ସୁନ୍ଦର ମାଛ ଅଛି, କଲରିଂ ମାଛ, ମସ୍ତ ଲାଗୁଛି। ମୁଁ ଯେତେବେଳେ ବି ଆସୁଛି ଅର୍ଡ଼ର ଦେଇଦିଏ। ଆଉ ଏବେ ତ ମୁଁ ଏଠି ଖାଇବିନି, ଖାଇବା ଧରିକି ଯିବି, କାହିଁକିନା ସେଠି ଗୋଟେ ଆଗରେ ଜଣେ ସାର୍ ଜଣେ ଅଛନ୍ତି, ତାଙ୍କ ସହିତ ମିଶିକି ଖାଇବୁ। ଆଉ ସେ କହିଲେ ଆସ ଖାଇବା ଧନା ପଳେଇ ଆସ, ତ ତାଙ୍କ ପାଇଁ ମୋ ପାଇଁ ଖାଇବା ଧରିକି ଯାଉଛି, ଆଉ ବାଟରେ ଖାଇଦେବୁ ଆଉ। ଅର୍ଡ଼ର ଦେଇଦେଇଛି। ବହୁତ ଜୋରରେ ବର୍ଷା ହେଉଛି, ଆଉ ଦେଖିପାରୁଛି ଖାଇବା ବର୍ଷା ଭାଇ ପାରୁଥୁ। ମୁଁ ବର୍ତ୍ତମାନ ନଦୀକୁ ପୁରା ପଳାଇ ଆସିଛି, ଦେଖନ୍ତୁ ଆଉ ନଦୀ ପୁରା ବଢ଼ି ପୁରା ପାଣି ଆସିଯାଇଛି। ଆଉ ଚାଲନ୍ତୁ ଯିବା ଦେଖିବା, ଏଠି ମାନେ ଭାଇ ଜଣେ ଗୋଟେ ମାଛ ଧରୁଛନ୍ତି, ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଧରୁଛନ୍ତି। ଦେଖିପାରୁଥିବେ ନଦୀ ପୁରା ପୁରା ପୁରି ବଢ଼ି ଆସିଯାଇଛି ପାଣି। ପାଗ ଦେଖନ୍ତୁ କେମିତି କରିଛି, ପୁରା ପୁରା ମେଘୁଆ ପାଗ କରିକି ପୁରା ଘୁଟିକି ରଖିଛି, ତ ସେଥିପାଇଁ ଛତାଟାକୁ ବି ଧରିକି ପଳେଇ ଆସିଛି। ହଉ ଦେଖନ୍ତୁ ପାଣି ପୁରା ଫୁଲ୍ ପଳେଇ ଆସିଛି ଭାଇ,
ଆକ୍ଚୁଆଲି ଆମର ଡ୍ୟାମ୍ ପାଣି ଆସିଲା ବେଳେ ଆମେ କେମିତି ଜାଣୁ କହିବି, ଏ ଦେଖିପାରୁଥିବେ ଏ ଯେଉଁ ପଡ଼ିଛି, ଏ ଯେଉଁ ଆସୁଛି ହଂସଟା ଦିଏ, ୟାକୁ ଦେଖିଲେ ଆମେ ଭାବୁ ଯେ ଡ୍ୟାମ୍ ପାଣି ଆସୁଛି, ନହେଲେ ବିନା ନ୍ୟୁଜ୍ ଦେଖାରେ ଏଇ ପାଣିଟା ଆସିଲେ ଆମେ ଜାଣିଦେବୁ ଯେ ଏଇଟା ଆସିଯାଇଛି ପାଣି, ଆଉ ଅପଡ଼େଟ୍ ମିଳିଯାଏ। ଆଉ କଳୁ ଗାଧୋଇବା ପାଇଁ ଆସିଥିଲି ଏଠିକି, ଏଇଟା ଜଷ୍ଟ ଖାଲି ଛିଡ଼ା ହେଇଥିଲି ଏଇଠି, ଗୋଟେ ଗାଧୋଇଲି ଏମିତି ପୁରା ଛିଡ଼ା ହେଇଥିଲି, ପୁରା ମାଛ ମୋତେ କାମୁଡ଼ିଲେ ହେଲା। ତାପରେ ଆଉ ଜଣେ ଥିଲା, ମୁଁ କହିଲି ମାଛ କାମୁଡ଼ୁଛନ୍ତି ଦେଖି ଆସେ ବୋଲିନା କହିଲେ। ତାପରେ ସିଏ ଗଲା ଏଥର ଗୋଟେ ପାଞ୍ଚି ମାନେ ପୁଛା ଆଣିଲା, ତାପରେ ଏମିତି ବୁଲେଇ ଦେଲା ଏତେ ମାଛ, ଏତେ ମାଛ ଯେହେତୁ ଆମର ଶ୍ରାବଣ ମାଛ, ମୁଁ ତାକୁ କହିଲି ଛାଡ଼ିଦେ ମାଛ, କହିଲି ସେ ଛାଡ଼ିଦେଲା, ଏକ୍ଚୁଆଲି ଏତେ ମାଛ ପୁରା ମିଳିଥିଲା। ମାଛ ହେଉଛନ୍ତି ନଦୀରେ ଆକ୍ଚୁଆଲି, ଗୁଳିଆ ପାଣି ହେଲେ ନା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଆସୁଛି ମାନେ ଲାଗିଥାନ୍ତି। ମାଛ ଭାଇ ଏ ଯେଉଁ ମାନେ ଛୋଟ ଛୋଟ ମାଛ ନା ତ ସବୁ କାମୁଡ଼ୁଛନ୍ତି, ଭାଇ ଗୁଡ଼ରେ ଭାଇ କଣ୍ଟ୍ରୋଲ କରି ହେଉନି, ପୁରା ମାନେ ଖୁଟା ଲାଗୁଛି। ଆଉ କିଛି ସମୟ ରୁହେ ଏପଟ ଗୋଡ଼ରେ ପୁରା ଟୋଟାଲ ପୁରା ପହଞ୍ଚିଯାଇଛନ୍ତି, ଭାଇ ରେ ଭାଇ ଭାଇ ଏପଟ ଗୋଡ଼ ଆଡ଼େ ପୁଣି ଆସିଲାଣି, ଏପଟେ କମ୍ ଏପଟେ ଅଧିକ, ଜଣା ପଡ଼ୁନି ମାଛମାନେ ସବୁ ଅଛନ୍ତି। ଆକ୍ଚୁଆଲି ପାଣିରେ ଦେଲି, ଆକ୍ଚୁଆଲି ମାଛମାନେ ଏଠିକୁ ଆସୁଛନ୍ତି କି ନାହିଁ ଦେଖିବା, ଦେଖିପାରୁଥିବେ ପୁରା ନଦୀ ପୁରା ଫୁଲ୍ ହେଇଯାଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30 ପାଖାପାଖି, ମୁଁ ଯାଉଛି ଘରକୁ ଯାଉଛି। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ପୁରା ଟୋଟାଲ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଦେଖନ୍ତୁ ଏଇଟା ଏତକ ଯେତିକି ଦେଖାଯାଉଛି ଏଇଟା ସବୁ କପା ଚାଷ କରାହେଉଛି, ଆଉ କପା ଗଛ ବି ହେଇଗଲାଣି, ଆଉ କିଛି ଦିନ ପରେ ଆଉ ବଡ଼ ବଡ଼ ହେଇଯିବ ପୁରା ପୁରା, ମାନେ ଆଉ ଟିକେ ନଜାରାଟା ତା'ର ଅଲଗା ଆସିବ। ଏପଟ ସାଇଡ଼୍ ଲୁକ୍ ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ହେଇନା ଅଛି। ଫ୍ରେଣ୍ଡସ୍ ଆସିକି ମୁଁ ଆକ୍ଚୁଆଲି ଘରେ ଅଛି, ଆକ୍ଚୁଆଲି ଭୋକ ଗଲାଣି, କ'ଣ ଗୋଟେ ଖାଇବି ମୁଁ ବୁଝିପାରୁନି, ଚାଲନ୍ତୁ ଯିବା କ'ଣ ଗୋଟେ ଖାଇବା, କ'ଣ ଖାଇବି ଚାଲନ୍ତୁ ଦେଖିବା, ସତରେ ଭୋକ ଗଲାଣି। ମୋବାଇଲ୍ ଆକ୍ଚୁଆଲି ଚଲେଇଲି, ଆଉ ଅଲଗା ଭାଇମାନଙ୍କର ଭିଡ଼ିଓ ଦେଖିଲି, ତାପରେ ମୁଁ ବର୍ତ୍ତମାନ ଯାଉଛି। ମାନେ ମୁଁ ସମସ୍ତଙ୍କ ଏମିତି ଭିଡ଼ିଓ ଦେଖେ ଯେତେବେଳେ ଫ୍ରି ଟାଇମ୍ ମିଳେ, ଆଉ କାହିଁକିନା ମାନେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ସିନା ଯିବାକୁ, ଆଉ ଠିକ୍ ସେମିତି ମୁଁ ଦେଖେ ତାଙ୍କଠୁ, ମାନେ ପ୍ରାୟତଃ ଭିଡ଼ିଓ ଦେଖେ ଆମର ୟୁଟ୍ୟୁବରେ, ଯେ ମାନେ ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି କେତେ ମେହନତ କରିକି ସେମାନେ ଭିଡ଼ିଓ ବନାଉଛନ୍ତି, ମୁଁ ଦେଖେ ସେଇଗୁଡ଼ା। ଆଉ ଯେହେତୁ ମୁଁ ବି ଗୋଟେ କ୍ରିଏଟର୍, ମୁଁ ବି ଗୋଟେ ଭିଡ଼ିଓ ବନେ ନା, ତ ସେଥିପାଇଁ ଆକ୍ଚୁଆଲି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବାକୁ ପଡ଼ିବ। ଠିକ୍ ଅଛି ମୁଁ ଯାଉଛି, ଚାଲନ୍ତୁ କ'ଣ ଗୋଟେ ଖାଇବା, ଭୋକ ପୁରା ଭାଇ ଯେ ଭୋକ ଗଲାଣି, ମାନେ ବେଳାରେ ଆକ୍ଚୁଆଲି ଅଳ୍ପ କିଛି ଭାତ ଖାଇଥିଲି, ଭୋକ ଗଲାଣି ଯାଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍ ମୁଁ ଆକ୍ଚୁଆଲି ଖାଇବା ପାଇଁ ବାହାରିଥିଲି, ତ ଏଇ ଭାଇ ଜଣକୁ ଆକ୍ଚୁଆଲି ଘୋଡ଼କା ବଜାଉଥିଲେ, ତ ମୁଁ ତାଙ୍କର ଆକ୍ଚୁଆଲି ମାନେ ଶୁଣିଲି ଯେତେବେଳେ, ମୁଁ ଭାବିଲି ନାହିଁ ଚାଲନ୍ତୁ ଯିବା ଟିକେ ଦେଖିନେବା, ଆଉ ମାନେ ସେଥିପାଇଁ ଦେଖିପାରୁଥିବେ ସେ ବର୍ତ୍ତମାନ ଭାଇ ଜଣକୁ ଗୀତ ଗାଇକି ମାନେ କେମିତି ଘୋଡ଼କା ବନାଉଛି ମାନେ ବଜାଉଛି, କ'ଣ କରିବା ପେଟ ପଟଣା ଲାଗି ତ ସମସ୍ତେ ନିଜ ନିଜ କର୍ମରେ ଲାଗି ରହିଛନ୍ତି, ଏ ଭାଇ ବି ସେ ତା'ର ମାନେ ପେଟ ପଟଣା ପାଇଁ ଲାଗି ରହିଛି। ଫ୍ରେଣ୍ଡସ୍ ଯେଉଁ ଭାଇ ମାନେ
ଘୁଡ଼କା ବଜୁଥିଲେ ତାଙ୍କୁ ଦେବା ପାଇଁ ଆକ୍ଚୁଆଲି ମୋ ପାଖରେ ସେମିତି କିଛି ନଥିଲା, ତାଙ୍କୁ ବିସ୍କିଟ୍ ଆକ୍ଚୁଆଲି ଆଣିଥିଲି, ତ ତାଙ୍କୁ ବର୍ତ୍ତମାନ ଦେବା ପାଇଁ ନେଉଛି। ତ ସେ ଭାଇ ବର୍ତ୍ତମାନ ସେଠୁ ଟିକେ ପଳେଇ ଯାଇଛନ୍ତି, ତାଙ୍କୁ ଦେଖିପାରିଥାଏ ସେ ଦୁଇ ଭାଇ ଆସିଛନ୍ତି, ତ ତାଙ୍କୁ ଦୁଇ ଜଣଙ୍କୁ ଗୋଟେ ଗୋଟେ ଦେଇଦେଉଛି। ଦେଖିପାରୁଥିବେ ଖାଇବା ପାଇଁ ଅଛି ଆକ୍ଚୁଆଲି ମୁଢ଼ି ଆଉ ମିକ୍ସଚର୍ ଥିଲା ଘରେ, ତ ତାକୁ ବର୍ତ୍ତମାନ ଖାଇବି। ଆଉ କ'ଣ କରିବା, ଭୋକ ଗଲାଣି, ଯେଉଁଟା ହେଲେ ଗୋଟେ ଖାଇଦେବା ଆଉ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ବହୁତ ଦୁଃଖଦର ବିଷୟ ଆକ୍ଚୁଆଲି କ'ଣ କରିବ, ମୋର ଗୋଟେ ଚାଲେନ୍ କାଟୁଛି ଏବେ ବାଇକ୍ର 1000 ଟଙ୍କା, ଦେଖନ୍ତୁ ଏବେ ସେଇଟା ଅନଲାଇନ୍ ମାନେ ପେ କରିବି, କାହିଁକିନା ମୋର ଆକ୍ଚୁଆଲି ମୁଁ ଏମିତି ବିନା ହେଲମେଟ୍ରେ ଯାଉଥିଲି, ସେଇଟା ମାନେ ମୋର ଚାଲେଞ୍ଜ କଟା ହେଇଥିଲା ଆକ୍ଚୁଆଲି। ସେ କହିଲେ କି ମାନେ କଟା ହେବନି, ମନା କହିଲେ, ସେମିତି କିଛି ନାହିଁ, ଜଷ୍ଟ ଖାଲି ଏମିତି ଆମେ ଆସିଛୁ ଡ୍ୟୁଟି ପାଇଁ। ଥିଲା ବହୁତ ଲେଟ୍ରେ ଆସିଲା, ତା'ପରେ ଦେଖିଲି ମୋର 1000 ଟଙ୍କା ଗୋଟେ ଚାଲେଞ୍ଜ କାଟି ଦେଇଛନ୍ତି ଆକ୍ଚୁଆଲି। ପୋଲିସ ବାବୁ କାହାକୁ ମାନେ ଗଲାକୁ କାହାକୁ ମାନେ ମାନେ କେହି ସତ କଥା କହୁନାହାନ୍ତି ଆକ୍ଚୁଆଲି, ସମସ୍ତେ ମିଛ କଥା କହୁଛନ୍ତି, ମୋତେ ଦେଖୁନାହାନ୍ତି, ମୋତେ ମନା କଲେ, ପୁଣି ମୋର ଚାଲାଣ ଆସିଯାଇଛି। ଆଉ ଏବେ ମୁଁ ତାକୁ ପୁଣି ଅନଲାଇନ୍ ପୁଣି ପେ କରିବାକୁ ପଡ଼ିବ, ଦେଖିପାରୁଛି ଏଇ QR କୋଡ଼୍ରେ ପେ କରିବି। ଆଉ କ'ଣ କରିବା, ପେମେଣ୍ଟ ମୋର କମ୍ପ୍ଲିଟ୍ ହେଇଯାଇଛି, ପେମେଣ୍ଟ କରିଦେଇଛି, ଆଉ ଗୋଟେ ପ୍ରିଣ୍ଟ କରିଦେଉଛି ଆଉ।